କଳାହାଣ୍ଡିରୁ ଜଗୁଆଳୀଙ୍କ ମୃତଦେହ ଉଦ୍ଧାର ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁଲେରଭଟା କେନାଲରେ ଭାସୁଥିଲା ମୃତଦେହ। ମୃତକ ଜଣକ ହେଲେ ମଙ୍ଗଳପୁର ଗାଁର ଗୋବର୍ଦ୍ଧନ ନାୟକ। ସମନାଥ ମୈତ୍ରୀ କମ୍ପାନୀରେ ରାତ୍ରି ଜଗୁଆଳ ଭାବେ ସେ ନିୟୋଜିତ ଥିଲେ। ହତ୍ୟା ପରେ ତାଙ୍କୁ କେହି କେନାଲରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକ ଓ ଗ୍ରାମବାସୀ ଶବଟିକୁ ପମ୍ପ ହାଉସ୍ ଫାଟକରେ ରଖି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଧାରଣା ଦେଇଛନ୍ତି। କଳାହାଣ୍ଡିରୁ ସତ୍ୟବ୍ରତ ବରଗଟ୍ଟିଙ୍କ ରିପୋର୍ଟ, ଜିଲ୍ଲା ଖବର।